ଯାଇକି ଅଫିସ ଖୋଜି ଖୋଜି ମୋର ସମୟ ତ ହେଇଗଲା କି ସେ ରୋଜଗାର କର ଆଜ୍ଞା ଭିତରକୁ ଆସନ୍ତୁ ଆଜ୍ଞା ଆସନ୍ତୁ ଆଜ୍ଞା ଆପଣ ତାହେଲେ ଯେ କୋଣାର୍କ ମନ୍ଦିରର ଟୁରିଷ୍ଟ ଆଉ ଅଲଭର ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି ତାର ଟୁରିଷ୍ଟ ଗାଇଡ୍ ଆଉ ଅଲ୍ ଓଭର ଓଡ଼ିଶାର ହେଲେ ଆପଣ ସେ ଦୁର୍ବଳରୁ କାହିଁକି ଲେଡିଜ୍ ଟୁରିଷ୍ଟ ଗାଇଡ୍ ତ ଲେଡିଜ୍ ମାନଙ୍କୁ ଗାଇଡ୍ କରି କରି ମୋର ଏଇ ଅବସ୍ଥା ଗାଇଡ୍ କଲେ ଆପଣ ସ୍ୱାସ୍ଥ୍ୟ ଖରାପ ବିଶେଷ କରି ବଙ୍ଗାଳୀ ଲେଡିଜ୍ ତାଙ୍କୁ ଚଢ଼େଇକି ବୁଝେଇବାକୁ ପଡୁଛି ନା ଚଢ଼େଇକି ମାନେ ଆପଣ କଣ ବୁଝିଲେ ଚଢ଼େଇକି ମାନେ ମନ୍ଦିର ଟପ୍ ମନ୍ଦିର ଉପରୁ ଚଢ଼ିବାକୁ ନା ମୋ ଝିଅ ବଡ ତାକୁ ଧରେଇ ଦେଲେ ସିଏ ଧରିକି ସିଏ ଧରଲେ ତ ମୁଁ ଧରେଇ ଦେବି କଥା କଣ କି ପିଲାଟି ବେଳୁ ମୋ ଝିଅ କେରଳରେ ରହୁଛି ଏବେ ସିଏ ଓଡ଼ିଶା ଆସିଛି ଓଡ଼ିଆ ମନ୍ଦିର ଓଡ଼ିଆ ପରମ୍ପରା ୟାରି ବିଷୟରେ ଟିକେ ରିସର୍ଚ୍ଚ ଆଚ୍ଛା ଇଏ ସବୁ ବୁଝାବୁଝି କରିବ କେତେ ଲାଗିବ କହିଲେ ଅନ୍ୟମାନଙ୍କୁ ବେଶୀ ଲାଗୁଛି ହେଲେ ମତେ ଏତେ ଦିନ ଲାଗିବନି ଏଇ ମାସେ ଦୁଇ ମାସ ଆପଣ ନିଜେ ଜାଣିଛନ୍ତି ମାସ ଦେଢ଼ ମାସ ତ ସିଠି ମାସେ ଦୁଇ ମାସ କାମ ଶେଷ କଥା କଣ କି 2 ମାସ ଛୁଟି ନେଇ ଆସିଛି ଆଚ୍ଛା ହେଲେ ଆପଣ ସେଦିନ ନାଁଟା କଣ ଗୋଟେ କହୁଥିଲେ ମୋର ମୁଁ ଭୁଲିଗଲି ମୋ ନାଁଟା ହଉଛି ମାଇକେଲ ଖେଞ୍ଚି ତମେ ତ ଓଡ଼ିଆ କଥାବାର୍ତ୍ତା କରୁଛ ଆଉ ତମ ନାଁଟା ମାଇକେଲ ଖେଞ୍ଚିଂ କଣ ଘର ଲୋକମାନେ ତମ ଘର କଣ ଭଡ ବୁଲୁଥିଲେ କି ନାଇଁ ଆକ୍ଚୁଆଲି ଭୋଟର ଆଇଡିରେ ମୋ ନାଁଟା ହଉଛି ମିଷ୍ଟର ଧର୍ମେନ୍ଦ୍ର ଆଧାର କାର୍ଡରେ ମାଇକେଲ ଖେଞ୍ଚି ଭୋଟର କାର୍ଡରେ ଧର୍ମେନ୍ଦ୍ର ଆଧାର କାର୍ଡରେ କେହି ଏମିତି କେମିତି କିଛି ଅସୁବିଧା ହଉନି ତ ସେମିତି ଖାଞ୍ଚି ଚାଲିଛି ଆଉ ହଉ ତାର ମୋ ଝିଅକୁ ତମକୁ ଦେବେ କି ପାରିବେ ମାନେ ଆପଣ ଜାଣିନା କଣ ଜାଣିନି ଆମେରିକାର ହିଲାରୀ କ୍ଲିଣ୍ଟନ ସିଏ ଯେତେବେଳେ କୋଣାର୍କ ମନ୍ଦିରକୁ ବୁଲିବାକୁ ଆସିଥିଲେ ମୁଁ ପୁରା ତାଙ୍କୁ ଗାଇଡ୍ କରିଥିଲି ହିଲାରୀ କ୍ଲିଣ୍ଟନକୁ ତମେ ଗାଇଡ୍ କରିଥିଲ ହେଲେ ମୋ ଝିଅକୁ ବୁଝେଇ ପାରିବ ଇଏ କଥା କଣ ଜାଣିଛ ମୁଁ ବୁଝେଇ ଦିଅନ୍ତି ଯେ ଆପଣ ତ ଓଡ଼ିଆ କହୁଛନ୍ତି କଣ ଅସୁବିଧା କଣ ଅସୁବିଧା ହଉଛି ଏଇଆ ଏ ଯୋଉ କୋଣାର୍କ ମନ୍ଦିରରେ ମୂର୍ତ୍ତି ଗୁଡା ତିଆରି ହେଇଛି ପୁରା ଛନ୍ଦ ମନ୍ଦ ଆରେ ୟାର ଭିତରେ ଝିଅଟା ମତେ ପଚାରୁଛି ମୁଁ ବାପ ହେଇଯାଉ କେମିତି ବୁଝେଇବି କହିଲି ନୋ ଟେନସନ ମୁଁ ଅଛି ମୁଁ କହିଲି ବୁଝାବୁଝି କରିବା ଆଉ ମତେ ବି ଆପଣ ସାହାଯ୍ୟ କରିଦେବେ ଆଚ୍ଛା ମାଲ କାହିଁ ମାଲ ଟଙ୍କା ଟଙ୍କା ତ ଆପଣ ଦେବେ ମୁଁ କହୁଛି ଆପଣଙ୍କର କେରଳୀ କଷି ପଇଡ଼ କାହିଁ କଥାବାର୍ତ୍ତା କରୁଛ କଣ କହିଲି କଣ କହିଲ କେରଳୀ କଷି ପଇଡ଼ ବୋଲି ମୋ ଝିଅ କଣ କମେଣ୍ଟ ମାରି କରୁଛ କଣ କହିଲି ଭାଇ ଆପଣ କହିଲେ ବା କେରଳୀ କଷି ପଇଡ଼ ଆପଣ ନିଜେ କେରଳ ଯାଆନ୍ତୁ କେରଳରେ ଝିଅମାନଙ୍କୁ କଷି ପଇଡ଼ ମଝି ପଇଡ଼ ବଡ଼ ପଇଡ଼ ଲାଷ୍ଟକୁ ଶୁଖିଲା ପଇଡ଼ ଡାକୁଛନ୍ତି ଯାଆନ୍ତୁ କେରଳରେ ଝିଅମାନଙ୍କୁ କଷି ପଇଡ଼ ଡାକନ୍ତି ସାଇଜ ଅନୁସାରେ ପଇଡ଼ ଆହୁରି ରହିଗଲା ଆଉ ଆପଣ କେରଳ ଯାଇନାହାନ୍ତି ଆଉ ଜାଣିବେ କେମିତି ହଉ ମୋ ଝିଅକୁ ଡାକୁଛି ଆଉ ମତେ ତ ବୁଝାବୁଝି କରିଦେବେ ହଉ ଡାକନ୍ତୁ ନାଇଁ ତା ନାଁ ହଉଛି ହେମା ମାଳିମା ମୁଁ ତାକୁ ସ୍ନେହରେ ଡାକେ ହେମା ବୋଲି ମୁଁ ବି ଧର୍ମେନ୍ଦ୍ର ହେମା କମ୍ କମ୍ ଗୋଟେ ଗାଈଟି ମିଳିଦେବେ ଶଳା ଏମିତି କଣ ହଉଥିବେ ୟାଙ୍କ ନାଁ ହଉଛି ମାଇକେଲ ଖେଞ୍ଚି चढ़ाने मु नंबर 1 चढ़ी मो अवस्था आइया पहाड़ को टॉप फोर्ट चला वाले चढ़ी मु नंबर 1 चढ़ाई बाबा क्या कोई इंग्लिश आसे इंग्लिश चाइनीज जापानी नेपाली केरली छत्तीसगढ़ी तमे दौतरे को जब मु सही तरह से हेमा ये बा हिलारी क्लिंटन को बुझाई दिले हिलारी क्लिंटन बुझाई दे ओ मो जीव कोन बुझा कदा के बुझाइला रुआ मु खाई सारे और बुझा बुझेबू बे खाई साला पर बुझेबू हां ना
ବ୍ରା ଖାଉଛ ବ୍ରା ଖାଉଛି ବ୍ରା ଖାଇ ମଣିଷ କିନ୍ତୁ ହଜମ କରିବ ବେ ତାମାନେ ଓଡ଼ିଶାରେ ଯୋଉଟାକୁ ବରା କହନ୍ତି କେରଳରେ ସେଇଟାକୁ ବ୍ରା କହନ୍ତି ବାପା ବ୍ରା କୋଉଠି ତିଆରି ହୁଏ ଯିଏ ଖାଉଛି ସିଏ ବୁଝେଇବେ ଖେଚି ହଁ। ବ୍ରା କୋଉଠି ତିଆରି ହୁଏ ବିରି ବିରି ବିଡ଼ି ହଁ। what ବିଡ଼ି ବିରି ମାନେ ଛୋଟ ଛୋଟ କଳା କଳା ବିରିସ୍କୁ ଆଣ what ଆଣ କହିବେ ହ୍ୱାଇଟ୍ ହ୍ୱାଇଟ୍ ବଳିଆ ବଳିଆ କୋଣ୍ଡା ଆଫ୍ଟର ମ୍ୟାଟ୍ ଆଣ ଷ୍ଟୋଭ୍ ଖାଞ୍ଚି ନିଆଁ ଜଳି କଢ଼େଇ ବସେଇ ତେଲ ଢାଳି ତେଲ ଫୁଟି ଆଣ ମାଡ଼ ଖାଇ ପୁରା ଟୁ ଟାଇମ୍ ବିରି ଦୋକାନ ଭିତରେ ବି ଟୁ ଟାଇପ ଅଛି ବାପା ବ୍ରା ଟୁ ଟାଇପ মেল ব্রা ফিমেল ব্রা মেল ফিমেল ବି ଅଛି ইউসি ইউসি দিস ব্রা এটা অরিজিনাল না এটা গোল গোল নো হোল দিস ইজ মেল ব্রা and this bra গোল গোল মধ্যে ওয়ান হোল টু টাইপ this is female bra